दो प्रभु ଧରଣୀ ବସ୍ୟ ଧରଣୀ ମୁଁ ହଉଛି ଜଙ୍ଗଲି ଶିବ। हां प्रभु ମୋ ଗୋଡ଼ ଭାଙ୍ଗିଗଲା ପ୍ରଭୁ। ଏଟା ତ ବଳଦ ନୁହେଁ ରେ, ସେଟା ମୋ ଷଣ୍ଢ ଥିଲା। ସେ ମୋ ଷଣ୍ଢ। ଆଚ୍ଛା ବାବୁ ବସି ଯା, ଭଲ ଭାବରେ ବସ ବସ। ଡରେନି ଡରେନି, ମୁଁ ଜଙ୍ଗଲି ଶିବ, ଡରେନି ତ। हां प्रभु। ଆଚ୍ଛା ତୁମ ଗାଁରେ ଭଉଣୀ ମଦ ମିଳିବ? ଆରେ ଗଞ୍ଜେଇ ବହୁତ ରେଟ୍ ହେଇଗଲାଣି, ସଟଡାଉନରେ ଲକଡାଉନ। ଗଞ୍ଜେଇ ଆଉ ମିଳୁନି, ମୋତେ ମହୁଲି ମଦ ଦରକାର। ଏଇ ଯୋଉ ବାସ୍ନା କହନି, ସେଟା ଖାଲି ଜୀବନ ପାଇଁ ଦରକାର। ମହୁଲି ମଦ କାହା ପାଇଁ ନୁହଁ। ଆଚ୍ଛା ଠିକ ଅଛି, ଦେଇଦେବୁ। ଆଚ୍ଛା ତୁ କେମିତି ଆସିଲୁ? ମୁଁ ଚାଲି ଚାଲି ଆସିଲି ପ୍ରଭୁ। ଚାଲି ଚାଲି ଆସିଲୁ? ତୁ ଶିବଙ୍କ ଭକ୍ତ ନା ନାହିଁ? ଶିବଙ୍କ ଭକ୍ତ ପ୍ରଭୁ। ଆଚ୍ଛା ଠିକ ଅଛି, ଚାଲି ଚାଲି ଆସିଲୁ। ମୋ ଭକ୍ତକୁ କେବେ ମୁଁ ହଇରାଣ ହେବାର ଦେଖିବିନି। ଆଚ୍ଛା ତୁ ଏତେ ଖରା ଦଉଛି, ଖରାରେ କ'ଣ ଛତା ନାହିଁ ତୋର? ନା ପ୍ରଭୁ ନା। ମୁଁ ତତେ ଗୋଟେ ଛତା ଦଉଛି, ଆଖି ବୋଝ। ଏଇ ନେ ଭକ୍ତ ପାଖରେ। ଆଚ୍ଛା ତୋ ଫୋନ୍ ଫୋନ୍ ଅଛି ନା ନାଇଁ ରେ? ନା ପ୍ରଭୁ ନା। ଏ ଆଜିକାଲି ସବୁ ସ୍ମାର୍ଟଫୋନ୍ ଧରୁଛନ୍ତି, ଟୋକା ବି ଲାଗି କ'ଣ ଧରିନୁ? ତତେ ଗୋଟେ ଫୋନ୍ ବି ଦଉଛି ଏବେ। ରହିଲା, ଆଖି ବୁଝିଲା, ଆଖି ବୋଝ। ନେ ମୋବାଇଲ ଫୋନ୍, ସ୍ମାର୍ଟଫୋନ୍, ଚାଟିଂ କରିବୁ। ଆଉ ମୋ ସ୍ତ୍ରୀ ସିଏ ତା ନା କ'ଣ? ସେ ପାର୍ବତୀ। ଭୁଲିଗଲି ରେ, ସେ ସବୁ ପଚାରିଥିବ ଭଗବାନଙ୍କୁ କାହିଁକି ଛାଡ଼ି ଦେଇ ଚାଲିଗଲୁ, ବୁଝିଲୁ? ନେ ଆଉ କ'ଣ ଦରକାର? ଗୀତ ଶୁଣିବା ପାଇଁ କିଛି ଅଛି ନା ନାଇଁ ରେ ବାବା? ନା ପ୍ରଭୁ ନା। ଠିକ ଅଛି, ତତେ ଗୋଟେ ଦଉଛି, ଜାଗିବ। ନେଇ ଯା। ଦିନ ସାରା ରାତି ସାରା ତୁ ବାହା ହେଇଛୁ ନା ନାଇଁ ରେ? ନା ପ୍ରଭୁ। ଜଙ୍ଗଲି ଶିବ, ଡରନି, ସବୁ କିଛି ଦବ। ଆଚ୍ଛା ତୁ ଆସିଲୁ କେମିତି? ଚାଲିବା ଦରକାର ନାହିଁ, ଶିବ ଭଗବାନଙ୍କ ଭକ୍ତ କେବେ ଚାଲେନି। ତତେ ଗୋଟେ ବୁଲେଟ ଦଉଛି, ଆସିବ। ନେ ଏହା ହଉଛି ବୁଲେଟ ଚାବି। ବୁଲେଟ କୋଉଠି ଅଛି ପ୍ରଭୁ? ଆରେ ବୁଲେଟ ଜଙ୍ଗଲି ଶିବ, ଜଙ୍ଗଲରେ ବୁଲେଟ ଅଛି, ଖୋଜିକି ନେଇକି ଯିବୁ। ଠିକ ଅଛି? ହଁ ଠିକ ଅଛି, ବସ୍ୟ ମୁଁ ଯାଉଛି। ହଁ ପ୍ରଭୁ। ଆଚ୍ଛା ମୋ ପାଇଁ ସନ୍ଧ୍ୟାରେ ନିହାତି ମହୁଲି ମଦ ଟିକେ ଆଣିକି ପହଞ୍ଚେଇ ଦବ। କରିବି କି ନିହାତି ବସିବ, ପଚାର, ମୁଁ ସବୁ କ୍ୱେଶ୍ଚନ ଆନ୍ସର ଦେବି। ପଚାର ପ୍ରଭୁ। ଜଙ୍ଗଲି ଶିବ, ଏଇଟା ହଉଛି ଫଳ, ଜଙ୍ଗଲି ଶିବର ଏଇଟା ଫଳ, ୟାକୁ ଖାଇ ମୁଁ ବଞ୍ଚିଛି। ଆଉ କ'ଣ ପଚାରିବାର ଅଛି ପଚାର। ମତେ ଟିକେ ଦେବ କି ପ୍ରଭୁ? ସିଓର, ନିହାତି ନେଇଯା। ନା ପ୍ରଭୁ ଆରେ ଖାରେ ନେ, ଏ ଫଳ ପୋଡ଼ି ଯାଉଛି। ଆଚ୍ଛା ପ୍ରଭୁ ତମେ ଏ ଚିତା ଚପଲଟା କ'ଣ ପିନ୍ଧି ବୁଲୁଛ? ଆରେ ବାବା କୋଥାଉ ମୋର ଥିଲା, ଯେମିତି ମୋ ଷଣ୍ଢ ଖସିଗଲା, ଆଜି ଦେଖୁଛୁ ମୋ ସାପ ବି ନାହିଁ। ସାପ ବି ନାହିଁ ମୋର, ସେ ବୁଝିଲୁ ତ? ଆଉ କ'ଣ ପଚାରିବୁ ପଚାରିବୁ ପ୍ରଭୁ? ଘରଟା ଇଆଡ଼େ ତିଆରି କେମିତି ନାହିଁ ପ୍ରଭୁ? ଆରେ ଶଳା ଗୋଟେ ଛେଳି ଆସି ଖାଇଗଲା ରେ, ଇଆଡ଼ର ମାଳ ଥିଲା, ଇଆଡ଼ର ଗୋଟେ ଛେଳି ଖାଇଗଲା। ଆଉ କ'ଣ ତତେ କ'ଣ କରିବି? ଶଳା ଗଜେଇ ନିଶା ଧରିଥିଲା, ଶୁଣିଥିଲି ଛେଳି ଆସିଲା, ଏପଟ ରଖିଦେଇକି ଏପଟ ଖାଇକି ଚାଲିଗଲା। ଗଛଟା କ'ଣ ଶୁଖିଯାଇଛି? ଆରେ ବାବା ଶୁଖିଗଲାଣି। ଏ ମତେ କହିବ ପାର୍ବତୀ ଥିଲା, ସବୁ କିଛି ବୁଝୁଥିଲେ, ଶୁଖିଗଲା। ଜଙ୍ଗଲି ଶିବ, ଭାଙ୍ଗିକି ଆଣିବି ଲଗେଇଦେବି। ଜଙ୍ଗଲି ଶିବ। ଆଉ କିଛି ନାହିଁ ପ୍ରଭୁ, ପଚାରୁନୁ। ପ୍ରଭୁ ଏ ଟ୍ରାଉଜର ପ୍ୟାଣ୍ଟଟା କାହିଁ ପିନ୍ଧିଛ? ଆରେ ବାବା ଏ ଟ୍ରାଉଜର, ଏ ଫଳ ଖସିଗଲା, ଗାଡ଼ ଉଠେଇକି ଦେଲୁ। ହଁ ଶଳା ଏ ଟ୍ରାଉଜର ଆଜିକାଲି ମଡର୍ଣ୍ଣ ଯୁଗର ଶିବ, କେମିତି ଚଳିବ? ପାଖ ଟ୍ରାଉଜର ପିନ୍ଧିବ, ଶିବ ବୁଲିବ, ଜଙ୍ଗଲି ଶିବ, ବୁଝିଲୁ? ଆଉ କ'ଣ ପଚାରିବୁ? ଏ ସାର୍ଟଟା କ'ଣ? ଓଲୁ ଅର୍ଜୁନ। ଏଇ ମୋ ଫିତା ସବୁ ଛିଡ଼ିଗଲା ନା କ'ଣ? ଓଲୁ ଅର୍ଜୁନକୁ ଦେଖିଛୁ? ହଁ ପ୍ରଭୁ। କୋଉଠି ମୁଁ ଜାଣିଛି, ସବ ବକିବି ତତେ ପୁରା ରଗେଇ ସାରିଲାଣି। ମତେ ଜଙ୍ଗଲି ଶିବକୁ କ'ଣ କରିଦଉଛୁ ତୁ? ଏରା କ'ଣ ସବୁ? ପଳା ଯା, ତତେ ଯାହା ଦେଇଛି ସେଥିରେ ସନ୍ତୁଷ୍ଟ। ପଳା, ଫିଲ୍ମ ଇଜ୍ ଏଣ୍ଡ। କୁଆଡ଼େ ପଳେଇଲେ?